ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ହସ୍ପିଟାଲ ବେଡ୍ ସଂଖ୍ୟା ନିୟତ ପଡ଼ିନାହିଁ। ଆବଶ୍ୟକତା ଦେଖିକରି ଆମେ ହସ୍ପିଟାଲ ବେଡ୍ ସଂଖ୍ୟା ବୃଦ୍ଧି କରୁଛୁ। ବର୍ତ୍ତମାନ ହସ୍ପିଟାଲ ବେଡ୍ ସଂଖ୍ୟା ଆଉ 50ଟି ବେଡ୍ ବଢ଼ାଯାଉଛି ଏବଂ ICU 10ରୁ ମଧ୍ୟ 20 କରାଯାଉଛି। ତା ଛଡ଼ା ମୁନ୍ଦବାହାରେ MCL ଦ୍ୱାରା ପରିଚାଳିତ ଏକ କୋଭିଡ୍ କେୟାର ହେଲ୍ଥ ସେଣ୍ଟର ପ୍ରତିଷ୍ଠା କରାଯାଉଛି। ପ୍ରଥମତଃ ପ୍ରାଥମିକ ଭାବେ ତା 50 ବେଡ୍ ବିଶିଷ୍ଟ ଅଟେ, ତାକୁ ମଧ୍ୟ ଆମେ 70 ବେଡ୍ ବିଶିଷ୍ଟ କରିବୁ। ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ 3 ଗୋଟି କୋଭିଡ୍ କେୟାର ସେଣ୍ଟର ଯାହାର ବେଡ୍ କାପାସିଟି 115 ଅଟେ, ତାକୁ ଫଙ୍କସନାଲ କରାଯାଇ ସାରିଛି ଏବଂ ପର୍ଯ୍ୟାୟକ୍ରମେ ଆମେ 300 ପାଖାପାଖି ବଢ଼େଇବୁ। ଆମ ପାଖରେ ମଧ୍ୟ ସାଧନ ଅଛି, ଅଧିକ କୋଭିଡ୍ କେୟାର ସେଣ୍ଟର ଦରକାର ହେଲେ ମଧ୍ୟ ସେତିକି ସଂଖ୍ୟାରେ କୋଭିଡ୍ କେୟାର ସେଣ୍ଟର ସ୍ଥାପନ କରିବୁ ଏବଂ ବେଡ୍ ସଂଖ୍ୟା ବଢ଼ିବ। କୋଭିଡ୍ କେୟାର ସେଣ୍ଟରକୁ ପରିଚାଳନା କରିବା ପାଇଁ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ଆମ ନିକଟରେ ମଧ୍ୟ ମହଜୁଦ ଅଛି। ଆମେ ପୁଣି ନିଷ୍ପତ୍ତି କରୁଛୁ, ଏଠି ଆମର ଯେଉଁ କୋଭିଡ୍ ଲ୍ୟାବ୍ ଅଛି ଏଠି ଆର୍ଟିପିସିଆର ଟେଷ୍ଟ ହେଉଛି। ଦୈନିକ 584 ଆର୍ଟିପିସିଆର ଟେଷ୍ଟ ହେଉଛି ସେ ଲ୍ୟାବ୍ରେ। ସବ୍ କଲେକ୍ସନ୍ ତ 1200-1300 ହେଉଛି ପ୍ରତ୍ୟେକ ଦିନ। ସେ ଆର୍ଟିପିସିଆର ଟେଷ୍ଟର ସଂଖ୍ୟାକୁ ବଢ଼େଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଉ ଗୋଟିଏ ଆର୍ଟିପିସିଆର ମେସିନ୍ ଲଗେଇବୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଆମକୁ ଆଉ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଏବଂ କିଛି ଲାବୋରେଟରୀ ଟେକ୍ନିସିଆନ ଯୋଗେଇବା ପାଇଁ। ଆମ ପାଖରେ ଯାହା ସାଧନ ଅଛି ତା ପର୍ଯ୍ୟାପ୍ତ ଅଛି, ଆମେ ପ୍ରସ୍ତୁତ ଅଛୁ, ସଂକ୍ରମଣ ଅଧିକ ବଢ଼ିଲେ ମଧ୍ୟ ତାକୁ ସାମ୍ନା କରିବୁ।